ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ବାସ୍ତୁଶାସ୍ତ୍ର ଅନୁଯାୟୀ ଆପଣ କରୁଥିବା କିଛି ଭୁଲ କାମକୁ ଠିକ୍ ସମୟରେ ସଂଶୋଧିତ କରାନଗଲେ ବାସ୍ତୁ ଦୋଷ ଦେଖା ଦେଇଥାଏ। ଏହି କାରଣରୁ ଆର୍ଥିକ ଅବସ୍ଥା ଦୁର୍ବଳ ହେବାକୁ ଲାଗେ ଏବଂ ଜୀବନରେ ଦାରିଦ୍ର୍ୟତା ବିସ୍ତାର କରେ। ମାତା ଲକ୍ଷ୍ମୀ ମଧ୍ୟ ଏପରି ଘରେ ରହିବାକୁ ଆଦୌ ପସନ୍ଦ କରନ୍ତି ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ରାତିରେ ଘର ଝାଡ଼ୁ କରିବା ଭୁଲ ବୋଲି କୁହାଯାଏ। ଝାଡ଼ୁରେ ଲକ୍ଷ୍ମୀ ବାସ କରନ୍ତି। ଏଭଳି ପରିସ୍ଥିତିରେ ଯଦି ଆମେ ରାତିରେ ଘର ଝାଡ଼ୁ କରୁଛେ, ତେବେ ମା ଲକ୍ଷ୍ମୀ କ୍ରୋଧିତ ହୋଇପାରନ୍ତି। ଏହି କାରଣରୁ ଜୀବନରେ ଆର୍ଥିକ ସଙ୍କଟ ଆରମ୍ଭ ହୁଏ। ରାତ୍ରି ଭୋଜନ ପରେ ରୋଷେଇ ଘରକୁ ସଫା ରଖିବା ଉଚିତ। ଏଥିସହିତ ଅଇଁଠା ବାସନକୁ ମଧ୍ୟ ଠିକ୍ ସମୟରେ ଧୋଇବା ଉଚିତ। ଲୋକଙ୍କର ପ୍ରାୟତଃ ଅଭ୍ୟାସ ଥାଏ ଯେ ରାତ୍ରି ଭୋଜନ ପରେ ସେମାନେ ଅଇଁଠା ବାସନକୁ ସକାଳେ ଧୋଇବା ପାଇଁ ଛାଡ଼ି ଦିଅନ୍ତି। ଏମିତି କରିବା ଦ୍ୱାରା ମାତା ଅନ୍ନପୂର୍ଣ୍ଣାଙ୍କୁ ଅସମ୍ମାନ କରାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଖଟ ଉପରେ ବସି ଖାଇବା ଭଲ ନୁହେଁ। ଏହା ଏକ ଖରାପ ଅଭ୍ୟାସ। ଏହା କରିବା ଦ୍ୱାରା ବାସ୍ତୁ ଦୋଷ ଦେଖାଦେଇପାରେ ଏବଂ ନକାରାତ୍ମକ ଶକ୍ତି ଘରେ ବୁଲିବା ଆରମ୍ଭ କରେ। ଏହି କାରଣରୁ ଜୀବନରେ ଦାରିଦ୍ର୍ୟତା ରହିଥାଏ ଏବଂ ଘରର ସୁଖ ଏବଂ ଶାନ୍ତି ମଧ୍ୟ ଦୂର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦିଓ ଆପଣ କାହାକୁ ଟଙ୍କା ଦେବାକୁ ଚାହୁଁଛନ୍ତି, ସୂର୍ଯ୍ୟାସ୍ତ ପରେ ଏହାକୁ ନ ଦେବାକୁ ଚେଷ୍ଟା କରାଯିବା ଦରକାର। ସୂର୍ଯ୍ୟାସ୍ତ ପରେ ଟଙ୍କା ଦେବା ଦ୍ୱାରା ଋଣର ଭାର ବଢ଼ିବାରେ ଲାଗେ ଏବଂ ଟଙ୍କା ହ୍ରାସ ହୋଇଥାଏ। ଏହା ସହିତ ଘରର ସୁଖ ଓ ଶାନ୍ତି ମଧ୍ୟ ଦୂର ହୋଇଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ରାତିରେ ପୋଷାକ କେବେ ଧୋଇବା ଉଚିତ ନୁହେଁ। ଏହା ପଛର କାରଣ ହେଉଛି ନକାରାତ୍ମକ ଶକ୍ତି ରାତିରେ ଅଧିକ ପ୍ରଭାବଶାଳୀ। ଏପରି ପରିସ୍ଥିତିରେ ଯଦି ରାତିରେ ପୋଷାକ ସଫା କରାଯାଏ, ତେବେ ନକାରାତ୍ମକ ଶକ୍ତି ଘରେ ବୁଲିବା ଆରମ୍ଭ କରେ।